ଘରେ ଗୋପାଳଙ୍କୁ ରଖିଛନ୍ତି, ଠାକୁରଙ୍କୁ ରଖିଛନ୍ତି, ପୂଜା କରୁଛନ୍ତି, ଶରୀର ଛାଡ଼ିବା ଏଟା ନିଶ୍ଚିତ କି ନାହିଁ? କିନ୍ତୁ ଭଗବାନ ପାଇବା ପାଇଁ ଇଚ୍ଛା। ଆରେ ଶରୀର ଛାଡ଼ିଲା ବେଳେ କୋଉ କଟକ ମେଡିକାଲ ଯିବ, ନହେଲେ କ'ଣ ସମ୍ ହେଇଛି ସେଠିକି ଯିବ, ନହେଲେ କ'ଣ ଯେତେ ବଡ଼ ମେଡିକାଲକୁ ଯିବ। ଶରୀର ଛାଡ଼ିଲା ବେଳେ ଗୋଟେ ବଡ଼ ମେଡିକାଲକୁ ଯିବାକୁ ପଡ଼ିବ। ପୀଡ଼ା ପାଇକି ମୃତ୍ୟୁବରଣ କରିବା ଏଟା ସତ୍ୟ କି ନାହିଁ? କିନ୍ତୁ ଭଗବାନଙ୍କୁ ପାଇବା ପାଇଁ ଏବେ ବି ଆମେ ଡାକୁନି, ପ୍ରଭୁ ମୋତେ ଆପଣଙ୍କ ପାଖକୁ ମୁଁ ଯିବାର ଅଛି, ମୋତେ ବ୍ୟବସ୍ଥା କରନ୍ତୁ। କାହିଁକି ହଉନି? ହୃଦୟ ଶୁଦ୍ଧ ନାହିଁ। ସେଥିପାଇଁ ସେ ଲେଖିଲେ ଏଇଟା, ମୋର ଶକ୍ତି କିଛି ନାହିଁ କିନ୍ତୁ ମୁଁ ବ୍ୟାକୁଳରେ ଡାକିପାରିବି। ଭଜନଟା ଏଥିପାଇଁ କରୁଛି। ଯଦି ବ୍ୟାକୁଳତା ଆସୁନି ହୃଦୟ ଭିତରେ ପ୍ରଭୁ ଭଗବାନଙ୍କୁ ପାଇବା ପାଇଁ, ଶୁଦ୍ଧ ଭକ୍ତି ପାଇଁ, ତାହେଲେ ଜାଣିବାକୁ ପଡ଼ିବ ଆମେ ଆମର ଅପରାଧ ବୃତ୍ତି ଅଛି। କେବଳ ଭଜନ ଗତାନୁଗତିକ ନ୍ୟାୟରେ ଚାଲିଛି, ଗୋଟେ ଫର୍ମାଲିଟିରେ ଆମେ ଖାଲି କରୁଛେ। ଆମକୁ କିଛି ବଡ଼ ବଡ଼ ଲାଗୁନି, ଆମକୁ ଦୁନିଆଟା ବଡ଼ ଲାଗୁଛି, କୃଷ୍ଣ ବଡ଼ ଲାଗୁନାହାନ୍ତି। ଆମକୁ ସଂସାର ଭଲ ଲାଗୁଛି, ନହେଲେ କାହିଁକି ଆମେ ସଂସାରରେ କ'ଣ? ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଶ୍ରୀଲ ପ୍ରଭୁପାଦ ମହାରାଜ କୁହନ୍ତି, କୌଣସି ଶାନ୍ତିପ୍ରିୟ ବ୍ୟକ୍ତିର ସ୍ଥାନ ଏ ଜଗତ ନୁହେଁ। ଯେ ଶାନ୍ତି ଚାହୁଁଛି, ଶାନ୍ତିପ୍ରିୟ ବ୍ୟକ୍ତି ଏଠି କେବେ ରହିପାରିବନି। ଏଟା ଭଦ୍ରଲୋକର ଜାଗା ନୁହେଁ କି ଶାନ୍ତିପ୍ରିୟ ଲୋକର ଜାଗା ନୁହେଁ। ଯିଏ ମାଡ଼ପିଟ କରିକି ପଲିଟିକ୍ସ କରିକି ଏ ଜଗତରେ ବଡ଼ ହେବା ପାଇଁ ଚାହୁଁଛି, ତା ପାଇଁ ଏ ଜଗତଟା କରାହେଇଛି।